ସାଙ୍ଗମାନେ ମୋର ଆପଣମାନେ ଦେଖୁଛନ୍ତି ଏଲ୍ଆର୍ କ୍ରିଏସନ୍ ଏବଂ ଆମର ଗାଁର କିପରି ଭାବେ ପ୍ରାକୃତିକ ପରିବେଶ ସନ୍ତୁଳନ ବଜାୟ ରଖାଯାଇପାରିବ ତାହା ପରେ ଆମେ ଏହି ଭିଡ଼ିଓଟି ନେଇ ଆସିଛୁ ଏବଂ ଆମର ଗାଁର ପୁରା ମ୍ୟାପ୍ଟାକୁ ଆମେ ତା ପୂର୍ବରୁ ଆପଣମାନେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆମେ ଦେଖିବା ଆମର ଗାଁର ପରିବେଶ କିପରି ଭାବରେ ସୁନ୍ଦର ଏବଂ ସୁନ୍ଦରମୟ ଦେଖାଯାଉଛି। ବାହାରକୁ ଆସି ଦେଖେ ତ ପ୍ରବଳ ଜୋରେ ବର୍ଷା କାଚୁଛି। ମୁଁ ଭାବିଲି କ'ଣ ଏତେ ଜୋରେ ବର୍ଷା ହେଉଛି, ଦେଖିଲା ବେଳକୁ ଲଘୁଚାପ ଅଛି। ବର୍ଷା ହେବ ତ ଆଉ କ'ଣ ହେବ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଗାଁର ଭିଉଟାକୁ। ବର୍ତ୍ତମାନ ଗାଁ ଭିଉ ନୁହେଁ, ଆମ ଘରଠି ବର୍ଷା ପ୍ରବଳ ଜୋରେ ହେଉଛି। ବର୍ତ୍ତମାନ ଆମେ ବାହାରକୁ ଯିବା ପାଣିରେ ଓଦା ହେଇକି। ଆପଣମାନଙ୍କୁ ଦେଖାଇବୁ ଆମେ। ଦେଖ ଚାଲିକି ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ବର୍ଷା ତ ପ୍ରବଳ ଜୋରେ ଅମୁହା ବର୍ଷା ହେଉଛି। ଫୁଲ ଗଛ ମାନେ କହୁଛନ୍ତି ଆମର ବି ଫଟୋ ଉଠାଅ। ଆଉ ମୁଁ ବାଧ୍ୟ ହୋଇକି ଫଟୋ ଉଠାଇବାକୁ ବାହାରି ପଡ଼ିଲି। ସେ ଫୁଲ ଗଛ କହୁଛି ମୋର ବି ଉଠାଅ। ମୁଁ ବି ତାର ଆରମ୍ଭ କରିଦେଲି ଫଟୋ ଉଠାଇବା ପାଇଁ। ଏବେ ଅନ୍ୟ ଫୁଲଟି ମୋତେ କହୁଛି ମୋର କାହିଁ ନ ଉଠାଇବ, ମୋର ବି ଉଠାଅ। ମୁଁ ବି ତାର ଉଠାଇବି ବୋଲି ଦେଖିଲା ବେଳକୁ ଇଆଡ଼େ ବିଲେଇ ବର୍ଷାରେ ପୁରା ଭିଜିକି ପୁରା ଓଦା ହେଇପଡ଼ିଛି। ଦେଖନ୍ତୁ ତାକୁ, ବାବାରେ। ଏବଂ ସେପଟେ ଚାଲିଗଲା ବେଳେ ଦେଖେ ସେପଟେ ବାଲ୍ଟି ପୁରା ଫୁଲ୍ ଭରିଯାଇଛି ଏବଂ ଏପଟେ ଛେଳି ମଧ୍ୟ ଓଦା ହେଇଯାଇଛି କିଛି ଅଂଶରେ। ଏବଂ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ ଏବଂ ଦେଖନ୍ତୁ ବର୍ଷା ମଧ୍ୟ ଧୀରେ ଧୀରେ ଛାଡ଼ିବାରେ ଲାଗିପଡ଼ିଛି। ଏବଂ ଏପଟେ ଦେଖ ଅମୃତଭଣ୍ଡା ଗଛ, ବହୁତ ଅମୃତଭଣ୍ଡା ହେଇଛି। ଆପଣ ତ କେବେ ଖାଇନଥିବେ। ଆଗକୁ ଯିବା, ଆଗକୁ ଯାଇକି ଦେଖେ ତ ଗାଈ ମଧ୍ୟ ଓଦା ହେଇଯାଇଛି। ଏବଂ ଆମର ଏଇ ସବୁଜ କମଳମୟ ପରିବେଶକୁ ଦେଖି ଆପଣମାନେ ତ ଖୁସି ଅନୁଭବ କରୁଥିବେ ଏବଂ ବୁଲିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ବୁଲି ପାରିବେନି, ଛାଡ଼ ସେ କଥା। ଏବଂ ଆମେ ଦେଖୁଥିବେ ଗାଁରେ ଟିକେ ସାଇଡ଼୍ ଭିଉ ଦେଖିଦିଅ ଟିକେ, କେତେ ସୁନ୍ଦରମୟ ଦେଖାଯାଉଛି ଏବଂ ପରିବେଶ ମଧ୍ୟ ସୁନ୍ଦର ଅଛି। ଏବଂ ଆମେ ତାପରେ ଯିବା ଗାଁ ଭିତରର ଭିଉ ଦେଖାଇବା ପାଇଁ। ଏବେ ପ୍ରଥମେ ଏଇ ଜାଗାଟା ଦେଖିଦିଅନ୍ତୁ। ଏବେ ଦେଖି ସାରିବେଣି। ଏବେ ଚାଲ ଯିବା ଗାଁ ଭିତରେ ଭିଉ ଦେଖିବା ପାଇଁ। ଗାଁ ଭିତରେ ପଶୁ ପଶୁ ଦେଖେ ତ ପାଣି ପ୍ରବଳ ଜୋରରେ ମାଡ଼ି ଆସୁଛି। ଆରେ କ'ଣ ହେଇଛି, ଯାହାଫଳରେ ଆମେ ବୁଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ବୁଡ଼ିବାର ଏତେ ସମ୍ଭାବନା ମଧ୍ୟ ନାହିଁ, ତଥାପି ବୁଡ଼ିଯିବୁ। ଆଉ ଏବେ ଆମେ ସ୍କୁଲ ପ୍ରାଙ୍ଗଣରେ ପହଞ୍ଚି ପଡ଼ିଛୁ। ସ୍କୁଲ ସାଇଡ଼୍ରେ ପଡ଼ୁଛି, ଯେଉଁଠାରେ କି ଆମେ ଶିକ୍ଷା ଅଧ୍ୟୟନ କରିଥିଲୁ। ଏବେ ମନ୍ଦିର ଆଡ଼େ ଶୀଘ୍ର ଯିବା ପାଇଁ ପଡ଼ୁଛି, କାହିଁକିନା ନଗଲେ ଆପଣଙ୍କୁ ଭିଉଟା ମଧ୍ୟ ଦେଖାଇ ପାରିବୁନୁ ଏବଂ ସନ୍ଧ୍ୟା ମଧ୍ୟ ହୋଇପଡ଼ିବ। ଧୀରେ ଧୀରେ ଆସି ମନ୍ଦିର ପାଖରେ ମଧ୍ୟ ପହଞ୍ଚି ସାରିଛୁ। ଚାଲ ଏବେ ଶୀଘ୍ର ଯିବା। ଯାଉ ଦେଖେ ତ ସାମ୍ନାରେ କୂଅ ଟିକେ ଦେଖିଦେଇ ଏବଂ ସ୍କ୍ରିନ୍ଟାକୁ ବୁଲେଇ ଦେଲା ବେଳକୁ ଏପଟେ ହନୁମାନ ଚାଳିଶା ପାଠ କରାଯାଇଛି। ଏବଂ ଯେଉଁମାନେ ପାଠ କରିବାକୁ ଚାହୁଁଛନ୍ତି ସ୍କ୍ରିନ୍କି ପଜ୍ କରି ପଢ଼ିପାରିବେ। ଏବଂ ଆଗକୁ ଗଲାବେଳେ ଦେଖ ତ ନାଗ ଦେବତା ଆବିର୍ଭାବ ହୋଇଛନ୍ତି ଏବଂ ସେଠାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେ ବସି ପଡ଼ିଛନ୍ତି। ଏବଂ ସାମ୍ନାରେ ଆମର ସମୁଦ୍ର କୂଳ, ଯେଉଁଠିକି ଗାଧୋଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସେଠୁ କେହି ନ ଆସିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। ଆମେ ମନ୍ଦିରର ଭିଉଟାକୁ ସର୍ବପ୍ରଥମେ ଦେଖାଇଦେବୁ। ଦେଖ ମନ୍ଦିରର ଭିଉ ଅଗ୍ରଭାଗ ବି ଦେଖିପାରୁଥିବେ, ନ ଦେଖାଗଲେ ବି ଠିକ୍ ଅଛି, ନ ଦେଖ ପରିବେଶ କେତେ ସୁନ୍ଦର। ବର୍ଷା ଜମିର ଭିଉଟା ଦେଖିପାରୁଥିବେ, ଯାହାକି ସବୁଜ କମଳମୟ ଦେଖାଯାଉଛି। ଏବଂ ଆମର ମନ୍ଦିରର ଭିଉଟା ମଧ୍ୟ ଦେଖିପାରୁଥିବେ। କିଛିଟା କାମ ମଧ୍ୟ ଗାଁ ଭିତରେ ବାକି ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବିଦାୟ ନେଉଛୁ ଏଇ ମନ୍ଦିର ପାଖରୁ। ଗାଁକୁ ଆସିବା ବାଟରେ ଦେଖ ତ କୂଅ ପାଖରେ ପୁଣି କିଛିଟା ଘାସ ଥିଲା, ତାକୁ ସଫାସଫି କରିବା ପାଇଁ ଆମେ ଲାଗି ପଡ଼ିଲୁ। ସାରା ଘାସ ବି ବହୁତ ଜୋରରେ ଉପୁଡ଼ିଲେ ବି କିଛି ଉପୁଡ଼ୁ ନାହିଁ। ଏବେ ବହୁତ ଜୋରରେ ବି ଘାସ ଉପୁଡ଼ିବା ଷ୍ଟାର୍ଟ ହୋଇଯାଇଛି ଏବଂ ସାଇଡ଼୍ରେ କିଛିଟା ପିଲା ମଧ୍ୟ ଘାସ ଉପୁଡ଼ୁଛନ୍ତି, ଯାହାଙ୍କର ଭିଉ ମଧ୍ୟ ଆସିପାରୁନି, କ୍ଷମା କରିବେ। ଏବଂ ଆଗକୁ ଯାଇକି ସଫା କରିବାକୁ ପଡ଼ିଲା ଏବଂ ଥକି ପୁଣି ଆରମ୍ଭ କଲୁ ଘାସ ଉପୁଡ଼ା ଏବଂ ଚାରିପଟ ଯାକ ଘାସ ସଫାସଫି ହୋଇପାରିଲା। ଏବଂ ପିଲାଟି କହୁଛି ଲାଇକ୍ କରିବାକୁ, ଲାଇକ୍ କରିଦିଅନ୍ତୁ ଏବଂ ଡେଫିନେଟଲି এই ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଁର ପରିବେଶ କିପରି ସ୍ୱଚ୍ଛତା ରଖାଯାଇପାରିବ ତା ଉପରେ ଆପଣମାନେ ଧ୍ୟାନ ଦେବା ଉଚିତ। ଏବେ କୂଅର ଚାରିପାଖ ସଫା ହୋଇଯାଇଛି। ସାଙ୍ଗମାନେ ଏବେ ପରିବେଶର ଅଧାରୁ ଅଧିକ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଗାଁ ମଝିରେ କିଛିଟା କାମ ବାକି ଅଛି, ଯାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏବେ ଯିବୁ। ଯେଉଁ ଦେଖେ ତ ସ୍କୁଲ ପିଲା କ୍ରିକେଟ ଖେଳିବାରେ ଲାଗି ପଡ଼ିଛନ୍ତି ଏବଂ ଆମେ ଅଟକି ଯାଇ ପୁଣି ଫେରିଲୁ ସେଇ ସ୍କୁଲ ବ୍ୟାରିକେଡ୍ ପାଖକୁ। ଏବଂ ସେଠାରେ ଦେଖେ ତ ପିଲାମାନେ ଢେର ସାରା ମଜାମସ୍ତି କରୁଛନ୍ତି ଏବଂ ଆମର ସେଇ ପିଲାଦିନ କଥା ମନେ ପଡ଼ିଯାଏ, ଯେଉଁଠିକି କ୍ରିକେଟ ଖେଳା ଯାଇଥାଏ। ଏବଂ ଦେଖନ୍ତୁ, ଆସନ୍ତୁ ଆମେ ସେମାନଙ୍କର ଖେଳ ଉପଭୋଗ କରିବା ଏବଂ ଆନନ୍ଦ ନେବା। ସାର୍ ମଧ୍ୟ ସ୍କୁଲ ପାଖରେ ଠିଆ ହୋଇ ଖେଳ ଦେଖୁଛନ୍ତି। ଏପଟେ ପିଲା ଚୌକା ପରେ ଚୌକା ମାରି ପାଚେରୀ ସେପଟକୁ ବଲ୍ ଫୋପାଡ଼ୁଛନ୍ତି। ଏପଟେ ଅନ୍ୟ ଏକ ପିଲାଟି ଆସି ମୋବାଇଲରେ ହସିବାରେ ଲାଗି ପଡ଼ିଛି। ହଁ ହସିଦିଏ, ହଁ। ଆଉ ଏପଟେ ସାଇଡ଼ରେ ଆମର ହାପି ଅଛି, ଯାହାକି କହୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର। ଭିଉଟା ଆରମ୍ଭ ହେଉଛି। ଯଦି ପରିବେଶ ଉପରେ ଭିଉଟା ନ କରିବା ତାହେଲେ ଲାଭ କ'ଣ? ଦେଖ ଟୁଙ୍ଗ ଭାଇ ଆମର ଇଆଡ଼େ ପଶୁ ପକ୍ଷୀମାନଙ୍କୁ ଚରାଇବାରେ ଲାଗି ପଡ଼ିଛନ୍ତି ଏବଂ ଯାହା ହଉ ପଶୁପାଳନ କରି ଏ
ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏପଟେ ହାପି ଘରେ ଟ୍ରାକ୍ଟର ଏବେ ଗୋଦାମ ବନିଯାଇଛି, ଯାହାକି ଘୁଳିଆ ଖୋଳି ହେଇକି ଥୁଆ ହେଇଯାଇଛି ବର୍ଷା ଦିନ ପାଇଁ। ଏଇନା କିଛି କାମ କାର୍ଯ୍ୟ କରାଯାଇ ପାରୁନାହିଁ। ଏବେ ଆମ ଗାଁର ଦେଖ ଭିଉ କିପରି ଭାବେ ସ୍ୱଚ୍ଛତା ବଜାୟ ରଖାଯାଇଛି। ଏମିତି ଯଦି ସମସ୍ତଙ୍କ ଗାଁକୁ ସ୍ୱଚ୍ଛତା ରଖାଯାଇପାରିବ, ତେବେ ଆମ ଦେଶ କ'ଣ ଆମ ପୃଥିବୀ ମଧ୍ୟ ଉନ୍ନତ ହୋଇପାରିବ। ଦେଖନ୍ତୁ ଆମର ଗାଁର ଭିଉ, କିଛି ସମୟ ଦେଖନ୍ତୁ, କିଛି ଅଳିଆ ମଧ୍ୟ କିଛି ନାହିଁ, ଯାହାକି ସ୍ୱଚ୍ଛତା ବଜାୟ ରଖାଯାଇଛି ଆମର ଏଇ ମର୍ମର୍ଷି ଗ୍ରାମଟି। ଆପଣଙ୍କ ଗ୍ରାମରେ ଯଦି ଏମିତି ସଫାସୁତୁରା ରଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଶେଷରେ ଆମେ ଗ୍ରାମଟିକୁ ଡକେଇଦେଲୁ। ଏବେ ଆମେ ଆମାଜନ ଜଙ୍ଗଲ ଆଡ଼େ ଯାଉଛୁ, ଯେପରିକି ଆମର ଗାଁର ଜଙ୍ଗଲ। ସିଆଡ଼େ ତ ଯିବାନି, ଆମେ ରୋଡ଼ ସାଇଡ଼ରେ ବର୍ତ୍ତମାନ ପୋଖରୀ କୂଳକୁ ଯାଉଛୁ। ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଫଲୋ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଏହାକୁ ଏନ୍ଜୟ କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଫଲୋ କରି ରଖିଥାନ୍ତୁ। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସହଯୋଗ କରିଥିବାରୁ ଏବଂ ସପୋର୍ଟ ଦେଇଥିବାରୁ ଧନ୍ୟବାଦ। ରାମବାବୁ ଏବେ ଧୁଆ ଧୋଇ ହେଉଛନ୍ତି, ଖାଲି କହୁଛନ୍ତି ଲାଇକ୍ କର, ସେୟାର କର, କମେଣ୍ଟ। ଆପଣମାନେ এই ভিডিওটিকে দেখি এনজয় କରିଥିବେ ଏବଂ ଯଦି ଭଲ ଲାଗିଥାଏ এই ଭିଡ଼ିଓଟି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଡେଫିନେଟଲି ଏନଜୟ କରନ୍ତୁ। ମୋର ଗାଁଟି ଛୋଟ, ମୋର ଗାଁଟି ଭୂଗୋଳ ପୋଥି ପାତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁ।